ଜାଗର ଯାତ୍ରା ବା ମହାଶିବରାତ୍ରି ସଭା ଶେଷ ହେବା ଭାବେ ଯାଉଛି। ଆପଣମାନେ ଦେଖନ୍ତୁ ଜାଣିଥିବେ ବର୍ତ୍ତମାନ ବାବା ଆମେ ଅଛୁ ମଧ୍ୟ ଆଖଣ୍ଡଳମଣିଙ୍କ ପୀଠ ବା ମଣି ବାବାଙ୍କ ପୀଠରେ। ବର୍ତ୍ତମାନ ଦେଖନ୍ତୁ ବାବାଙ୍କର ଯେଉଁ ନୀତିକାନ୍ତି ସକାଳେ ଥିଲା ତାହା ସରିଗଲା ପରେ ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର ସହିତ ଚତୁର୍ଥ ପ୍ରହର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଏକ ଘଣ୍ଟ ଘଣ୍ଟା ହୁଳହୁଳିରେ ସାରା ମନ୍ଦିର ପରିସର ବର୍ତ୍ତମାନ କମ୍ପୁଛି। ଏ ପରବର୍ତ୍ତୀ ସମୟରେ ଚତୁର୍ଥ ପ୍ରହର କାର୍ଯ୍ୟ ସରିଲା ପରେ ବାବାଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ସୁନାବେଶ ହୋଇସାରିଲା ପରେ ବାବାଙ୍କର ଯେଉଁ ମହାଦୀପ ଅଛି ସେ ମନ୍ଦିର ଚୂଡ଼ାକୁ ଉଠିବ। ଯେଉଁ ବ୍ରତଧାରୀମାନେ ଅଛନ୍ତି ବା ବ୍ରତୀମାନେ ଅଛନ୍ତି ସେମାନେ ସେମାନେ ବାବାଙ୍କୁ ଦର୍ଶନ କରି ସେମାନେ ଉପବାସ ମଧ୍ୟ ଭଙ୍ଗ କରିବେ। ତ ଏହିଭଳି ଭାବରେ ଯଦି ଆପଣ କହିବା ବର୍ତ୍ତମାନ ଆରଡ଼ି ପୀଠର ଯେଉଁ ମହାଦୀପକୁ ନେଇ ପ୍ରସ୍ତୁତ ଉଠାଣକୁ ନେଇ ଯେଉଁ ଉଠିବ ତା ପ୍ରସ୍ତୁତିକୁ ନେଇକି କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ସେବାୟତମାନେ ମନ୍ଦିରର ଯେଉଁ ମୁଖ୍ୟ ପୂଜକ ଅଛନ୍ତି ବା ସେବାୟତ ଅଛନ୍ତି ତ ତାଙ୍କର ଆମେ ପ୍ରଥମେ ଟିକିଏ ପ୍ରତିକ୍ରିୟା ନେବା। ଆଜ୍ଞା ଆଉ କିଛି ସମୟର ଅପେକ୍ଷା ମହାଦୀପ ଉଠିବ ବାବାଙ୍କର ବର୍ତ୍ତମାନ ବଡ଼ ସିଂହାର ବସା ହେଉଛି ଘଣ୍ଟା ଘଣ୍ଟା ହୁଳୁ ହୁଳୁ ସାରା ମନ୍ଦିର କଟୁଛି କ'ଣ ରହିଛି ପ୍ରସ୍ତୁତି କେମିତି ରହିଛି ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ତଥେ ଗଚ ଉତ୍ତମ ସର୍ବଜ୍ୟୋତି ନା ଦୀପୟମ ପ୍ରତିଭୂତ ଯାଏ। ଏଇ ଯେଉଁ ମହତ ଦୀପ ମହାଦୀପ ଆଉ ଅଳ୍ପ ସମୟରେ ଉଠିବ ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଚାରି ପ୍ରହର ପୂଜା ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର ତୃତୀୟ ପ୍ରହର ଚତୁର୍ଥ ପ୍ରହର ସମାପନ ହୋଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ସୁନାବେଶ ଚାଲିଛି ଏବଂ ପରେ ପରେ ମହାଦୀପ ପାଳିଆ ମହାଦୀପ ସେବା ଦ୍ୱାରା ପ୍ରସ୍ତୁତ ହେବା ପରେ ବିଶ୍ୱକଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗ କରାଯାଇ ଅଗ୍ନିସଂଯୋଗ କରାଯିବ ଏବଂ ପରେ ଭୋର ସାଢ଼େ ଚାରିଟା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ ହେବ। ଆପଣ କଥା କହୁଥିଲେ ଯଦି ଯେଉଁ ଶିବ ସୁନାବେଶ ହୋଇସାରିଲା ପରେ ମହାଦୀପ ଉଠିଲା ପରେ ସୁନାବେଶ ସର୍ବସାଧାରଣ ଦର୍ଶନ ନିମନ୍ତେ କେତେବେଳେ କେମିତି ଖୋଲାଯିବ? ଦେଖନ୍ତୁ ମହାଦୀପ ଯେଉଁ ରହିଛି ମହତ୍ଵ ଦୀପ ମହାଦୀପ ସେ ମହାଦୀପ ଉଠିସାରିଲା ପରେ ମନ୍ଦିର ଚୂଡ଼ା ସ୍ଥାପନ ହେଲା ପରେ ପ୍ରଭୁଙ୍କର ଯେଉଁ ରହିଛି ଯେଉଁ ଉଜାଗର ରହିଛି ଯେଉଁ ଭକ୍ତମାନେ ଜାଗର ଜାଳିଥାନ୍ତି ଯେମାନେ ଉପବାସ କରିଥାନ୍ତି ସେମାନେ ମହାଦୀପ ଦେଖିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେ ପ୍ରଭୁଙ୍କୁ ସେ ସୁବର୍ଣ୍ଣବେଶ ଦର୍ଶନ କରନ୍ତି। ଯେଉଁ ସୁବର୍ଣ୍ଣବେଶ ଦର୍ଶନ କଲେ ଲକ୍ଷ ଜନ୍ମର ପାତକ ନାଶ ହୋଇଥାଏ ଯାହାକି ଶିବରାତ୍ରି ଦିନ ସେ ସୁବର୍ଣ୍ଣବେଶ ହୋଇଥାଏ। ସେ ସୁବର୍ଣ୍ଣବେଶ ଦର୍ଶନ ପାଖାପାଖି ଏକ ଘଣ୍ଟା ରହିଥାଏ ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ କରିବା ସାରିଲା ପରେ ସୁନା ପୁଣି ଭଣ୍ଡାରରୁ ଫେରିଥାଏ ଏବଂ ଦିଅଙ୍କର ପୁଣି ମଙ୍ଗଳ ଆଳତୀ ଏବଂ ମହାସ୍ନାନ କରାଯାଇ ଦିଅଙ୍କୁ ପୁଣି ଦିଗମ୍ବର ବେଶ ସଜ୍ଜିତ କରାଯାଇଥାଏ। ଦେଖିବେ ଆଜି ସକାଳ ଠାରୁ ବର୍ତ୍ତମାନ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ନୀତିକାନ୍ତି ରହିଛି ଆପଣମାନେ ସମସ୍ତେ ପୁରା ବ୍ୟସ୍ତ ଥିଲେ। ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥିଲା କିଛି ସମୟ ଭିତରେ ତା'ର ଅନ୍ତ ଘଟିବାକୁ ଯାଉଛି। କାରଣ ମହାଦୀପ ଉଠିଲେ ଯେଉଁ ବ୍ରତଧାରୀମାନେ ବ୍ରତ କରିଥିଲେ ସେମାନେ ବ୍ରତ ଭାଙ୍ଗିବେ ପୁଣି ବାବାଙ୍କୁ ଦର୍ଶନ କରିବେ ଏବଂ ନିଜ ନିଜର ଉପାସକୁ ଯେଉଁ ମନସ୍କାମନା ଥିବ ତାହା ପୂର୍ଣ୍ଣ କରିବ। ଇଏ ଯେଉଁ ପରମ୍ପରା ରୀତିନୀତି ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ କେମିତି କ'ଣ? ଦେଖନ୍ତୁ ଆଖଣିଙ୍କ ମନ୍ଦିର ରହିଛି ସ୍ୱତନ୍ତ୍ର ରହିଛି ଭକ୍ତ ସେବାୟତ ଏବଂ ଭଗବାନ। ଯେଉଁ ଭଗବାନ ସେବାୟତ ଭକ୍ତ ଏ ତିନି ଜଣ ହେଉଛନ୍ତି ଅନ୍ତରଙ୍ଗ ବନ୍ଧୁ। ଇଏ ସେବାୟତ ବିନା ଭକ୍ତ ଭଗବାନଙ୍କର ମିଳନ ହୋଇପାରିବ ନାହିଁ କି ଭଗବାନ ବିନା ସେବାୟତ ଭକ୍ତଙ୍କର ଯେଉଁ ଭକ୍ତ ସେବାୟତଙ୍କର ମିଳନ ହୋଇପାରିବ ନାହିଁ। ଅଙ୍ଗାଙ୍ଗୀ ଏବେ ଜଡ଼ିତ ଯେଉଁ ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିଥାନ୍ତି ସେବାୟତଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ତାଙ୍କୁ ଗୁହାର ଜଣାଇଥାନ୍ତି ଦୁଃଖ ଜଣାଇଥାନ୍ତି ଏବଂ ତାଙ୍କ ନାମ ଗୋତ୍ରରେ ଯେଉଁ ପୂଜାର୍ଚ୍ଚନା କରାଯାଏ ଇଏ କେବଳ ବାବା ଆଖଣିଙ୍କ ମନ୍ଦିର ଦେଖିବାକୁ ମିଳିଥାଏ। ଏ ଯେଉଁ ବାବା ଆଖଣିଙ୍କ ପୀଠରେ ଯେଉଁ ରହିଛି ମାନସିକ କର୍ମ ଯେଉଁ ଅଧିଆ ପଡ଼ିଲେ ଯେଉଁ ରୋଗ ପାପ ନାଶନ ହୋଇଥାଏ ବାବାଙ୍କର ଯେଉଁ ପାଦୁକ ଗୁଣ ରହିଛି ଯେଉଁ ଚଣାଦୁକ ରହିଛି ବା ଯେଉଁ ଘର୍ଷଣ ଭୋଗ ରହିଛି ତା ପାନ କଲେ ତା ପାତକ ନାଶନ ହୋଇଥାଏ। ଆମର ଯଦି କହିବା ଦେଖିବା ପ୍ରତିବର୍ଷ ଯେଉଁଭଳିଆ ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠି ହୋଇଥାଏ କାରଣ ଯେଉଁ ଦୁର୍ଲଭ ଯେଉଁ ବେଶ ଯେଉଁଟାକି ସୁନାବେଶ ବୋଲି କୁହନ୍ତି ତା ସହିତ ମହାଦୀପ କେମିତି ବାବା ମଣିଙ୍କ ଚୂଡ଼ାକୁ ମହାଦୀପ ଉଠିବ ଆମେ ଭକ୍ତମାନେ ଟିକିଏ ଦର୍ଶନ କରିବୁ କାହିଁ ଦୂରଦୂରାନ୍ତରୁ ସବୁ ଆସନ୍ତି? କୋଭିଡ଼ ଗାଇଡ଼ଲାଇନ୍ ଜାରି କରାହେଲା ସରକାରଙ୍କ ନିଷ୍ପତ୍ତି ପ୍ରତି କେବଳ ପାଖା ଆଗରେ କିଛି ପଞ୍ଚାୟତର ଲୋକଙ୍କୁ ଏ ସୁଯୋଗ ମିଳିଲା। ଯେଉଁ ଭକ୍ତମାନେ ରହିଗଲେ ସେମାନେ ବର୍ତ୍ତମାନ ବ୍ୟାକୁଳ ହେଉଛନ୍ତି କେମିତି ଆମେ ବା ଏଥର କାହିଁକି ଆମକୁ ପ୍ରଶାସନ ଭଳିଆ ଅନୁମତି ଦେଲା ନାହିଁ ଆମେ କାହିଁକି ଆମକୁ ବଞ୍ଚିତ କରାହେଲା ଭକ୍ତ କାରଣ ଭଗବାନ ଆରଡ଼ି ବାବା ମଣି କେବଳ କ'ଣ ଆମର ନୁହେଁ ସେଇ ଚାରିଟି ପଞ୍ଚାୟତର ଏଭଳି ପ୍ରଶ୍ନରେ ମଧ୍ୟ ଉଙ୍କି ମାରୁଛି ଭକ୍ତଙ୍କ ମଧ୍ୟରେ। ଆପଣ କ'ଣ କହୁଛନ୍ତି ସେବାୟତ ହିସାବରେ ଏ ଯେଉଁ ଭକ୍ତମାନେ ଆପଣଙ୍କର ବଞ୍ଚିଦେଲେ ସେମାନେ କ'ଣ କହୁଛନ୍ତି? ଦେଖନ୍ତୁ ଚଳିତ ବର୍ଷ ମହାମାରୀ କରୋନା ସମସ୍ତଙ୍କ ମଧ୍ୟରେ ପାଚେରୀ ଠିଆ କରିଛି। ଆମେ ସେ କରୋନା ଭୟାବହତାକୁ ନେଇ ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ କରିଛି ଆମେ ଯଦି ନ ମାନିବା ସେ ମଧ୍ୟ ଆମର କୌଣସି କ୍ଷତି ହେବାର ସମ୍ଭାବନା ଅଛି। ସେ ଯେଉଁ ଆଶଙ୍କାକୁ ନେଇକି ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ପ୍ରଶାସନ ପାଖରେ ଦାବି କରିଥିଲୁ ଯେ ଭକ୍ତ ଭଗବାନ ସେବାୟତ ଯଦି ଅଙ୍ଗାଙ୍ଗ ଜଡ଼ିତ ନହେବେ ଇଏ ମହାଦୀପର କିଛି ମୂଲ୍ୟ ନାହିଁ, ଇଏ ସୁବର୍ଣ୍ଣବେଶର କିଛି ମୂଲ୍ୟ ନାହିଁ, କାହିଁକିନା ଇଏ ଶ୍ରୀହୀନ ଦେଖା ହେବ, ଶ୍ରୀହୀନ ନାଗିବ, ଇଏ ଲିପିବଦ୍ଧ ହୋଇଗଲା
ମଣିଙ୍କ ଯେଉଁ ରହିଛି ନଥିପତ୍ର ରହିଛି, ଇଏ ସାରା ଦିନ ପାଇଁ ଆଗାମୀ ଦିନ ପାଇଁ ଶହ ଶହ ବର୍ଷ ବର୍ଷ ପାଇଁ ଇଏ ଲିପିବଦ୍ଧ ହୋଇଗଲା ଯେ ମହାମାରୀ କରୋନା ଭକ୍ତ ଭଗବାନ ସେବାୟତ ମଧ୍ୟରେ ଯେଉଁ ପାଚେରୀ କରି ଛିଡ଼ା କଲା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଆମେ ଯାହା ବି ହେଉ ଆମେ ଗାଇଡ଼ଲାଇନ୍ ମାନିଛୁ କୋଭିଡ଼ ନିୟମ ଅନୁଯାୟୀ, ଏବଂ ପ୍ରଶାସନ ମଧ୍ୟ କିଛି ଅନୁମତି ପ୍ରକାଶ କରିଛି, ଆମେ ତାଙ୍କୁ ଧନ୍ୟବାଦ ଦେମୁ। କିନ୍ତୁ ଯାହା ବି ହେଉ ଗାଇଡ଼ଲାଇନ୍ ମାନିକି ଭକ୍ତ କାହିଁକି ଚାରି ପଞ୍ଚାୟତ କାହିଁକି, ଆମେ ଜାଣିବା ଭିତରେ ମଧ୍ୟ କିଛି ଭକ୍ତ ଆସିଛନ୍ତି, ଏବଂ ପ୍ରଶାସନ ପରେ ପରେ ତାଙ୍କୁ ସବୁ ଆସ୍ତେ ଆସ୍ତେ କୋହଳ ମନା କରି ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ଦେଇଛି, ସୁଯୋଗ ଦେଇଛି। ସେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେଉଁ କଥାକୁ ନେଇକି ଏତେ ଅପେକ୍ଷା ହେବା ତାର ଅନ୍ତ ଘଟିବା ପାଇଁ ଯାଉଛି, ଏହାପରେ କେମିତି କ'ଣ ବାବାଙ୍କର ରୀତିକାନ୍ତି ହେବ, ଫେରେ ପୁଣି କେମିତି ଭାବ ପୂର୍ବ ଅବସ୍ଥାକୁ ଆସିବେ? ଦେଖନ୍ତୁ, ମୁଁ ପୂର୍ବରୁ ଟିକେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରଶାସନ ଦୁଇ ଦିନ ଆଗକୁ ନିଷ୍ପତ୍ତି ନେଇଥାନ୍ତା, ଆପାତତଃ ଭକ୍ତ ଆଉ କିଛି ଭକ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ମଧ୍ୟ ଦର୍ଶନ କରିପାରିଥାନ୍ତେ। କିନ୍ତୁ ଯେଉଁ ଏଇ ଯେଉଁ ମହାଦୀପ ଉଠିସାରିଲା ପରେ ପୁଣି ଆର ବର୍ଷକୁ କ'ଣ ରହିବ ସ୍ଥିତି, କ'ଣ ପ୍ରଭୁଙ୍କର ଇଚ୍ଛା, ବାବା ଆଖଣୀଙ୍କ ଇଚ୍ଛା, ଏ ଭକ୍ତ ଭଗବାନ ଆଉ ସେବାୟତ ମଧ୍ୟରେ ଯେଉଁ ମିଳନ ହେବ କି ନାହିଁ, ସେ ମଧ୍ୟ ଆଶା ଆଶଙ୍କା ରହିଛି। ଯଦି ଭଗବାନଙ୍କ ମଧ୍ୟରେ ଆମେ ପ୍ରାର୍ଥନା କରୁଛୁ, ସାରା ଜଗତର ମଙ୍ଗଳ ହେଉ, ସାରା ବିଶ୍ୱର ମଙ୍ଗଳ, ଏଇ ଜଗତ କଲ୍ୟାଣ ଈଶ୍ୱର ଏ ବିଶ୍ୱବାସୀଙ୍କ ମଙ୍ଗଳ କରନ୍ତୁ, ଏତିକି କାମନା କରନ୍ତୁ, ଏବଂ ମହାମାରୀ କରୋନା ଦୂର କରନ୍ତୁ ପ୍ରମଙ୍ଗରେ। ଏତେ ଜୟ ବାବା ଆଖଣୀ, ଓଁ ନମଃ ଶିବାୟ। ଦେଖୁଥିଲେ ଯେଉଁଭଳି ବାବା ବାବା ମଣିଙ୍କର ବା ଆଖଣ୍ଡଳି ମଣିଙ୍କର ଯେଉଁ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ କଥାକୁ ଅପେକ୍ଷା କରିଛନ୍ତି ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି, ଯେଉଁ ଦୁର୍ଲଭ ଜିନିଷ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଯେଉଁ ମହାଦୀପ କହୁଛନ୍ତି, ତ ମାନବ ସମାଜର କଲ୍ୟାଣ ପାଇଁ ଯେଉଁ ମହାଦୀପ ଉଠିବ, ସେଥିପାଇଁ ସମସ୍ତ ଶୈବ କ୍ଷେତ୍ରର ଯେଉଁ ପୂଜକ ସେବାୟତ ବା ଭକ୍ତମାନେ ଅଛନ୍ତି, ସେମାନେ ଏକାକାର ହୋଇଛନ୍ତି, ଏକାଠି ହୋଇଛନ୍ତି। କେଉଁଭଳି ଭାବେ ଯେଉଁ ମହାମାରୀ କରୋନା ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ପାଚେରୀ ଛଡ଼ା କରିଛି, ସେ କିଭଳି ଆଗାମୀ ଦିନରେ ସେଭଳିଆ ନ ହେଉ, ସେଭଳି ଆଶଙ୍କା ସୃଷ୍ଟି ନ ହେଉ, ଏହାକୁ ନେଇ ସମସ୍ତେ ସମସ୍ତେ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ସହିତ ବାବା ଆଖଣ୍ଡଳମଣିଙ୍କର ଜାଗର ଯାତ୍ରାକୁ ସୁରୁଖୁରୁରେ ସମାପନ କରିଛନ୍ତି। ବାବା ଆଖଣ୍ଡଳମଣି ପୀଠରୁ କ୍ୟାମେରା ପର୍ସନ ଜ୍ଞାନଚନ୍ଦ୍ର ଦାସଙ୍କ ସହିତ ପ୍ରକାଶ ମହାନ୍ତି ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।